Good morning everyone, welcome and welcome back to a mini vlog. So ଆଜି ଦିନଟା ଥିଲା ଏମିତି କିଛି, ତ ଜ୍ୱର ଥଣ୍ଡା ହେଇକି କିଛି ତ ଭଲ ଲାଗୁନଥିଲା ପାଟିକି। ତ ଏଠି ଫ୍ରେଶ୍ ହେଇକି ମୁଁ ପଳେଇ ଆସିଥିଲି। ତାପରେ ଟିକେ ଡ୍ରିଙ୍କସ୍ ବନେଇକି ପିଇ ଦେଇଥିଲି। ଆଉ ଟିକେ ଓଡ଼ିଆ ଖାଇବା ପାଇଁକି ଆଜି ବହୁତ ଇଚ୍ଛା ହେଲା। ତ ପାଟିକି ଏମିତିରେ ଭଲ ଲାଗୁନଥିଲା, ତ ସେଥିପାଇଁ ଟିକେ ବୁଢ଼ା ଚକୁଳି ବନେଇକି ଭାବିଲି ବ୍ରେକଫାଷ୍ଟଟା ସାରିଦେବି। ତ ବ୍ରେକଫାଷ୍ଟ ଏଇଠି ମୁଁ ବୁଢ଼ା ଚକୁଳି, ତା ସହିତ ଚାହା ଟିକେ ପିଇ ଦେଇଥିଲି। ତାପରେ ମୋର ଲଞ୍ଚ ପାଇଁକି ଭାବିଲି, ଆଉ ଜ୍ୱରରେ ଭାତ ଖାଇବାକୁ ଇଚ୍ଛା ହେଉନି, ତ ସେଥିପାଇଁକି ଭାବିଲି ଟିକେ ରୁଟି ସହିତ ଆଉ କ'ଣ ଗୋଟେ କରି ଫରି ବନେଇକି ନେଇଯିବି। ତ ଏଇଠି ରୁଟି ସହିତ ପୋଟଳ ତରକାରୀଟା ବେଷ୍ଟ କମ୍ବିନେସନ୍ ରହିବ ଭାବିକି ରୁଟି ସହିତ ପୋଟଳ ତରକାରୀ ନେଇଥିଲି। ତାପରେ ଇଭିନିଂରେ ଫେରିକି ଭାବିଲି ସନ୍ତୁଳା ଟିକେ ବନେଇବି। ଆଉ ସନ୍ତୁଳା ତ ଯିଏ ଖାଆନ୍ତିନି, it's okay, but ଯିଏ ଖାଆନ୍ତି ସେମାନେ ଆକ୍ଚୁଆଲି ତା'ର ଟେଷ୍ଟ ଆଉ ମଜା ପାଇଥିବେ। ତ ଏଇଠି ଭାବିଲି ଟିକେ ପାଣି ସନ୍ତୁଳା ବନେଇବି, ଖାଲି ରସୁଣ ଆଉ ବଡ଼ି ଛୁଙ୍କ କରିକି। ତ ଆକ୍ଚୁଆଲି ଆମେ ଏତେ ସାରା ଫ୍ୟାନ୍ସି ଖାଇବା ଭିତରେ ବୁଡ଼ିକି ରହିଯାଉଛେ, ଯେମିତିକି ପିଜ୍ଜା, ବର୍ଗର, ଚାଉମିନ, ମ୍ୟାଗି, ଯାହା ବି ଯାହା ଫ୍ୟାନ୍ସି ଖାଇବା ରହିଲା। ତ ଓଡ଼ିଆ ଖାଇବା ଆଉ ଦେଶୀ ଖାଇବା ଧୀରେ ଧୀରେ ଲୋପ ପାଇଗଲାଣି। ତ ଆଉ ତ ସନ୍ତୁଳାଟା ଗୋଟେ ଏମିତି ଜିନିଷ ଯେଉଁଟାକି ବନେଇବା ପାଇଁ ଇଜି ଆଉ ଖାଇବା ପାଇଁ ମଧ୍ୟ ବହୁତ ଟେଷ୍ଟ ହେଇଥାଏ, ଆଉ ନିହାତି ତ ସେଟା ଭଲ ଲାଗିବ। ତ ଏଟା ଏବେ ଆପଣ ଦେଖୁଥିବେ ମୁଁ ବନଉଛି। ତ ବନେଇଲା ବେଳେ ତ ଏମିତି କିଛି ଲୁକ୍ ରହିବ। ଆଉ କଥାରେ ଅଛି ନା, शक्ल पे मत जाइए। ତ ବିଲିଭ୍ କରନ୍ତୁ, ଯେତେବେଳେ ସୋରିଷ ତେଲରେ ପାଞ୍ଚ ଫୁଟଣ ଦେଇକି ଆଉ ଟିକେ ରସୁଣ ଛୁଙ୍କ ମାରିକି ସନ୍ତୁଳାଟାକୁ ଛୁଙ୍କ କରିଥିଲି, ତ ଫାଷ୍ଟ ତ ସ୍ମେଲ୍ ତା'ର ବହୁତ ବଢ଼ିଆ ଥିଲା। ଆଉ ଯଦି ଟେଷ୍ଟ ୱାଇଜ୍ ବି ଦେଖିବେ, ବହୁତ ଟେଷ୍ଟି ଆଉ ୟମି ବି ହେଇଥିଲା। ଆଉ ଯେମିତିକି ମୁଁ କହିଲି, ମାନେ ଫ୍ୟାନ୍ସି ଖାଇବାଠୁ ଟିକେ ତ ଆମେ ଚାହିଁକି ଦୂରରେ ରହିପାରିବା ଆଉ ହେଲ୍ଦି